ରାମାୟଣ। ତାହାର ନାମ ଟଇ ରାଜା ଦଶରଥ, ସେଇ ଏକା ଦଇତକୁ କରେବ ନିପାତ। ଶୁଣିନ ଇନ୍ଦ୍ର ବୋଇଲା ସେ ମୈତ୍ର ମର, ଏଇ କ୍ଷଣେ ଯାଉଛେ ମୋ ପାଶକୁ ତାଙ୍କର। ତଉଁ ରଥ ପରେ ବସେ ସଚିଙ୍କର ବର, ଅଯୋଧ୍ୟା ନବରେ ଆସି ହୋଇଲେ ହାଜର। ଇନ୍ଦ୍ରଙ୍କୁ ଦେଖିଣ ଦଶରଥ ଦଣ୍ଡଧର, ବହୁ ମାନ୍ୟ କରି ରଖାଇଲେ ଯେ ନବର। ବୋଇଲେ କୁହ ମୈତ୍ର କିମ୍ପାଇଁ ମୋ ପୁର, ଆସିଅଛ ସ୍ୱର୍ଗ ତେଜି କୁହନ୍ତୁ ସତ୍ୟର। ଇନ୍ଦ୍ର ସମ୍ବରା ବୃତ୍ତାନ୍ତ ଗୋଟି ଗୋଟି କରି, ଦଶରଥଙ୍କର ଆଗେ କହିଲେ ବିସ୍ତାରେ। ଶୁଣି ରାଜା ଦଶରଥ ଆଶାସନା ଦେଇ, ବୋଇଲେ ଦୁଃଖ ନ କର ସଙ୍ଗେ ଯିବି ମଇ। ତହୁଁ କୋକେ ଅଙ୍କୁ ସ୍ନେହ ଭରେ ଦଶରଥ, ସଙ୍ଗେ ଘେନି ବାହାରିଲେ ସ୍ୱର୍ଗକୁ ତୁରିତ। ପ୍ରବେଶୀ ଦେଖିଲେ ଦୁଷ୍ଟ ସମ୍ବରା ଅସୁର, ଧାଡ଼ି ଦେଇଅଛି ଇନ୍ଦ୍ରପୁର ଚଉଦିଗର। ତହୁଁ ରାଜା ଶର ଧରି କ୍ରୋଧବର ହୋଇ, ବିନ୍ଧିଲେ ଦାନବ ସୈନ୍ୟ ଉପରେ ନିଠାଏ। ବାଣ ଘାତେ ଦଶ ଦିଗ ହୋଇଲା ଅନ୍ଧାର, ଲକ୍ଷ ଲକ୍ଷ ରାକ୍ଷସ ସୈନ୍ୟ ଗଳେ ଜମାପୁର। ଯେତେ ବଳବାନ ସୈନ୍ୟ ଅସୁରର ଥିଲେ, ଦଶରଥଙ୍କ ବାଣରେ ପରାଣ ହାରିଲେ। ସୈନ୍ୟଙ୍କର ମୃତ୍ୟୁ ଦେଖି ସମ୍ବରା ଅସୁର, କ୍ରୋଧେ ନୃପଙ୍କର ଆଗେ ହୋଇଲା ହାଜର। ଦିବାକର ପ୍ରାୟ ତାର ଅଟେ ଚକ୍ଷୁ ଦୁଇ, ପର୍ବତ ପରାୟ ରକ୍ଷ ଶରୀର ଅଟାଏ। କଦଳୀ ଗଛ ଦେଶନେ ଧାଡେ ଧାଡେ ହୋଇ, ଉଭା ହୋଇଥାଏ ଦନ୍ତ ସେପରି ଦେଶାଏ। ତାହାଙ୍କୁ ଦେଖିଣ ଅଯୋଧ୍ୟାର ନୃପାବର, ଶବ୍ଦ ଭେଦି ବାଣ ଅଙ୍ଗେ କରିଲେ ପ୍ରହାର। ସେ ବାଣ ପୂର୍ବରୁ ରକ୍ଷ ବ୍ରହ୍ମଶର ମାରି, ପୋଡ଼ି ପକାଇଲା ରଥ ଚକ ଆଦି କରି। ତାପରେ ମରିଲା ସେହି ସମ୍ବରା ଅସୁର, ଶବ୍ଦ ଭେଦି ବାଣେ ପ୍ରାଣ ହୋଇଲା ସଂହାର। ରକ୍ଷସୀ ନାମଳା କିନ୍ତୁ ରଥୁ ରାଜାଙ୍କର, ଖିଲ ପୋଡ଼ିଗଲା ବ୍ରହ୍ମଶରରେ ତାଙ୍କର। ସେତିକି ବେଳେ କକେଇ ନିଜ କାର ଭରି, ରକ୍ଷା କଳେ ରଥ ସେହୁ ବହୁ କଷ୍ଟ କରି। ନୋହିଲେ ଯଦ୍ୟପି ରଥ ଖୋଲି ଯାଇଥାନ୍ତା, ତଳେ ପଡ଼ି ରାଜାଙ୍କର ପରାଣ ଯାଆନ୍ତା। କିନ୍ତୁ ରାଜା ରଥ ଗୋଟି ଯଥା ସ୍ଥାନେ ନେଇ, ସ୍ଥିର କରି ଦେଖିଲେ ଯେ ରାଣୀ କଷ୍ଟ ସହେ। କର ଭରି ରଥ ଖିଳ ସମ୍ଭାଳି ଅଛନ୍ତି, ରକ୍ତଧାର ସ୍ରବୁ ଅଛି ନୟନେ ଦେଖନ୍ତି। ରାଜା ଏହା ଦେଖି ମନେ ସନ୍ତୁଷ୍ଟ ବୋଇଲେ, କୋଲେ ବସାଇନ ସ୍ନେହେ ରାଣୀଙ୍କୁ ବୋଇଲେ। ତୁମ୍ଭେ ଆଜି ଯେଉଁ ଉପକାର କରିଲ ମୋହର, ସୁଝି ନ ପାରିବେ ମୋହି ଜନ୍ମେ ଜନ୍ମାନ୍ତର। ସେ ଯୋଗେ କହୁଛେ କୁହ କି ଲୋଡ଼ା ତୁମ୍ଭର, ବର ଦେବୀ କରୁଛେ ଶପଥ ନାରୀ ବର। ଯଦ୍ୟପି ଜୀବନ ଗୋଟି ମାଗିବ ମୋହର, ଆନନ୍ଦରେ ଅରପିବି ମାଗ ନାରୀ ବର। ରାଜାଙ୍କ ବଚନ ଶୁଣି କକେଇ ବୋଇଲେ, ବର୍ତ୍ତମାନ ମୋର ଲୋଡ଼ା ନାଇଁ ବର ଦେଲେ। ଯେତେବେଳେ ଦରକାର ହେବ ମୁଁ ମାଗିବି, ଶପଥ କରିଲେ ରାଜା ନିଶ୍ଚେ ମୋହି ଦେବି। ତାପର ସରଗେ ବହୁ ସମ୍ଭାଷଣ ପାଇ, କିଛି ଦିନ କକେଇ ସହିତ ନୃପାରେ। ବିବିଧ ରତନ ମାନ ଇନ୍ଦ୍ର ଭେଟି ଦେଲେ, ମାତଳିକୁ ପାଶେ ଡକାଇଣ ଆଜ୍ଞା ଦେଲେ।